जय जगन्नाथ फ्रेंड्स आपण मानंकु आम चैनल को स्वागत। आज आम मेष राशि ठार आरंभ करी मीन राशि पर्यंत आम राशि चक्र बार गोटी राशि संपूर्ण राशिफल विषय जानिबा। एहा पूर्वरु सर्वप्रथमे पंचांग विषय जाणि नेबा। आज हेउछि जुलाई 26 तारीख सोमवार 2021 मसीहा श्रावण मास कृष्ण पक्ष कर्कट 11 दिन तृतीया तिथि धनिष्ठा नक्षत्र कुंभचंद्र निशांत षाठी दंड अहरात्र। फ्रेंड्स जेमितिकी आपण माने जानिछंति कि आम राशि चक्र रे 12 गोटी राशि रहिछि, तेबे आसंतु जानिबा ए 12 गोटी राशि रो भाग्य आज कोन दर्शाउछि, क्यों कार्य से शुभ और मंगलदायक हेब, आउ क्यों कार्य से अशुभ व क्षतिफल प्रदान करिवो ताहा आज वीडियो रे जानिबा। मेष राशि ठारु आरंभ कर मीन राशि पर्यंत 12टी राशि कौन सब दर्शाउछि, तो प्रथमे जानिबा मेष राशि व्यक्ति विशेषक आज दिन टी किपरि रहिबो। विभिन्न प्रकार समस्या हेतु मानसिक संतुलन रक्षा करिबारु आज असमर्थ हेबे। प्रत्येक कार्य आज आपणकर विलंब और झामलें संपन्न होब। व्यवसाय वाणिज्य एवं परिवहन आपणक आज बाधाप्राप्त होब। केतेक क्षेत्र में प्रतियोगिता मनोभाव उपजी पारे। आपणकर आकर्षित व्यवहार अन्य मानकर ध्यान आपणक आड़ टाणी आणव। जो माने ए पर्यंत दरमा पाईना से माने आज मानसिक दुश्चिंतारे मध्य रही पारंती एवं सांगसाथी ठारु मध्य उधार नहीं पारंती। एमिति सांगसाथी मानंक सह बाहर को जांतु, जो माने आपणक अवस्थार और आपणकर आवश्यकता को बुझिबे। लंबा समय अनुजाई फोन रे कथा न होई आपण निजर प्रिय को जोड़ेबे। अन्य मानंकु मध्य कार्य करिबाकु आज बाध्य करंतु नाही। जो कार्य आपण निजे करिबाकु चाहंतिनी। दिनर आरंभ आज टिके प्रातभर हेले मध्य धीरे धीरे आपण को भल फल प्राप्त होगा जाऊँगी। दिनर शेष यथेष्ट समय मध्य मिलिबो, जहाँ आपण कौन प्रिय बंधु को भेटी समय सदुपयोग करिपारिबे। जदि आपण निजर जीवनसाथी छड़ा आउ का निज उपरे प्रभाव पकेबा को सुजोग देउछंती, ताहाले संभव अच्छे कि आपणकर जीवनसाथी आड़ आपण को नकारात्मक प्रतिक्रिया मिल पारे। आपण आज प्रतिकार होउछि तुलसी चौरार मूल शुद्ध घिअर दीपटे अवश्य जलातु। यह करिबा द्वारा आपणकर दिन आहुरी शुभ और उज्जवलमय हो जिवो। एबे आसंतु जानिने बा वृष राशि व्यक्ति विशेषक आज दिन टी किपरि रहिबो। स्वास्थ्य विशेष किछि खराब नथिले मध्य विभिन्न प्रकार घरोई झामेला कारणरु मनटा भल रहिबो नाही। लेखापढ़ा एवं प्रशासन तथा प्रकाशन क्षेत्र रे मध्य शुभ फल आज प्राप्त करिबे। बंधु मानंक प्रति स्नेह श्रद्धा एवं प्रेमानुरोगी मध्य होई पारंती। यात्रा रे जिनिषपत्र प्रति सतर्क रुहंतु, अथवा हजिजा कि चोरी होबार संभावना रही। आज दिन जाक उज्जरे भरी रहिबे एवं जहाँ भी कार्य करिबे ताहा असमय रे सारी पारिबे। जदि आपण बिवाहिता तेबे आपणकर पिलामानंकर विशेष ध्यान रखंतु, नचेत पिलामानंक स्वास्थ्य खराब मध्य होई पारे एवं आपणकर अनेक पैसा मध्य खर्च होई पारे। आज घरे कोनोसी कथा को नहीं कलह सृष्टि मध्य होई पारे। निज उपरे टिके आज काबू रखंतु, कारण आज दिन अन्य दिन मानंक पर साधारण भावरे कटिबो नाही। केही आपणकु हृदय रु प्रशंसा करिबो। रचनात्मक कार्य करूथबा व्यक्ति मानंकु आज अनेक असुविधार सामना करिबाकु मध्य पड़ी पारे। आज हुए तो आपण भाविपारंती जे रचनात्मक कार्य ठारु चाकरी करिबा भल अटे। आपणकर संगी आपणक ठारु किछि समय मध्य चाहंती, किंतु आपण तांकु इच्छा पूर्ण न करी तांकु दुखित मध्य करि पारंती। आज तांकर एही क्षणता आपणकु स्पष्टता देखा देबो। आपणकर प्रेम आपणकर जीवनसाथी आपणकु कोनोसी सुंदर उपहार मध्य देई पारंती। आपणक पाई आज प्रतिकार हेउछि मां लक्ष्मी को पूजा आराधना करंतु एवं मां लक्ष्मी को धळा फूल अर्पण करंतु। एहा करिबा द्वारा आपणकर दिन आहुरी उज्जवलमय होई जिवो। एबे आसंतु जानिने बा मिथुन राशि व्यक्ति विशेषक आज दिन टी किपरि रहिबो।
ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସବୁ ଆଜି ସୁବିଧାରେ ହୋଇଯିବ। କର୍ମକ୍ଷେତ୍ରରେ ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମଧ୍ୟ ମନ୍ଥନ କରିପାରେ। ଦ୍ୱନ୍ଦ୍ୱରେ ପଡ଼ି ଆଜି ବନ୍ଧୁମାନଙ୍କର କଥାକୁ ଓଲଟା ବୁଝି ମନକୁ ଭାରାକ୍ରାନ୍ତ କରିପାରନ୍ତି। ଆର୍ଥିକ ପରିସ୍ଥିତି ବଦଳାଇବା ପାଇଁ ମଧ୍ୟ କିମ୍ବା କିଛି କରିବା ସକାଶେ ମନ ବଳେଇ କର୍ମମୁଖର ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ନିଜର ବଞ୍ଚିଯାଉଥିବା ସମୟରେ ନିଜର ଅଭିରୁଚି ଉପରେ କିମ୍ବା ଯାହା ଆପଣଙ୍କୁ ହସାଏ ତାହା କରିବା ଉଚିତ। ଧନ ଲାଭର ମଧ୍ୟ ଆଜି ବହୁତ ସମ୍ଭାବନା ରହୁଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ମଧ୍ୟ ଆଜି କରିବା ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରର କିଛି ସମୟରୁ ରହିଯାଇଥିବା ସମୟ ଖର୍ଚ୍ଚ ହୋଇପାରେ। ଆପଣଙ୍କର ସାହସ ଆପଣଙ୍କ ପ୍ରେମ ପାଇବାରେ ସଫଳତା ଦେବ। ଆପଣଙ୍କୁ ଏମିତି ଅନୁଭବ ହୋଇପାରେ କି ଆପଣ ସୃଜନଶୀଳତା କୌଣସି ଜାଗାରେ ହଜିଯାଇଛି, ତେଣୁ ଆପଣଙ୍କୁ ନିଷ୍ପତ୍ତି ନେବାକୁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ଶୀଘ୍ର କାମ ସାରି ପରିବାର ବର୍ଗଙ୍କ ସହ ମଧ୍ୟ ମୁଭି ଯିବାର ଯୋଜନା ମଧ୍ୟ କରିପାରନ୍ତି। ଏହାଦ୍ୱାରା ପରିବାର ଲୋକ ମଧ୍ୟ ଖୁସି ହେବେ ଏବଂ ଆପଣ ମଧ୍ୟ ଖୁସି ଅନୁଭବ କରିବେ। ଆପଣଙ୍କ ଜୀବନସାଥୀଙ୍କର ଗୋଟେ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ ଜଣା ନଥିଲା, ଆଜି ଆପଣଙ୍କୁ ତାଙ୍କଠାରୁ କିଛି ଉପହାର ମଧ୍ୟ ମିଳିପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୃଷ୍ଣଙ୍କୁ ନାଲି ରଙ୍ଗର ଫୁଲ ଏବଂ ତୁଳସୀ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ସେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେମିତି କିଛି ହେବ ନାହିଁ। ବ୍ୟବସାୟ ବାଣିଜ୍ୟ ଏବଂ ପରିବହନ ତଥା ନିର୍ମାଣରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ବୁଝାମଣା ହିଁ ତିକ୍ତତା ଦେଖାଦେଇପାରେ। ଅର୍ଥହାନି ଏବଂ ଅଭାବ ଅସୁବିଧା ଯୋଗୁଁ ଚିନ୍ତିତ ମଧ୍ୟ ରହିପାରନ୍ତି। ମାନସିକ ଏବଂ ନୈତିକ ଶିକ୍ଷା ସହିତ ଶାରୀରିକ ଶିକ୍ଷା ମଧ୍ୟ ନିଅନ୍ତୁ ଏବଂ ତେବେ ଯାଇ ଆପଣ ପୂର୍ଣ୍ଣ ଭାବରେ ବିକଶିତ ହୋଇପାରିବେ। ମନେ ରଖନ୍ତୁ, ସୁସ୍ଥ ଶରୀରରେ ହିଁ ଗୋଟେ ସୁସ୍ଥ ମନର ନିବାସ ହୋଇଥାଏ। ଯେଉଁମାନେ ଦୁଗ୍ଧ ଆଦି ଦ୍ରବ୍ୟ ସହିତ ଜଡ଼ିତ ସେମାନଙ୍କୁ ଆଜି ଅତ୍ୟନ୍ତ ଲାଭପ୍ରାପ୍ତିର ସମ୍ଭାବନା ରହିଅଛି। ପରିବାର ଲୋକଙ୍କ ସହ ମଧ୍ୟ ଶାନ୍ତି ଏବଂ ଆରାମରେ ଦିନର ମଜା ଉଠାଇ ପାରିବେ। ଯଦି ଲୋକମାନେ ଅସୁବିଧା କରି ଆପଣଙ୍କର ସମ୍ମୁଖକୁ ଆସୁଛନ୍ତି ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଏବଂ ନିଜର ମାନସିକ ଶାନ୍ତିକୁ ଭଙ୍ଗ କରନ୍ତୁ ନାହିଁ। ଆପଣଙ୍କୁ ଜୀବନସାଥୀଙ୍କର ପାରିବାରିକ ଲୋକଙ୍କ କାରଣରୁ ଆପଣଙ୍କର ଦିନ ଚିନ୍ତାଭର ସାବ୍ୟସ୍ତ ହେବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଉତ୍ତମ ଦିନ ଆଜି ଅଟେ, କାରଣ ଆଜି ଆପଣଙ୍କୁ ହଠାତ୍ ବଡ଼ ଲାଭପ୍ରାପ୍ତିର ଯୋଗ ମଧ୍ୟ ରହିଛି। କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ କାମ ଅନୁଭବ କରିଥିବା ଲୋକଙ୍କ ସହ ପରାମର୍ଶ ନିଅନ୍ତୁ। ଯଦି ସମୟ ଅଛି ତାହେଲେ ସେମାନଙ୍କୁ ଦେଖା କରି ତାଙ୍କର ଉପଦେଶ ଆଜି ଅବଶ୍ୟ ନିଅନ୍ତୁ। ଜୀବନସାଥୀଙ୍କ କାରଣରୁ ଆଜି ଆପଣଙ୍କୁ ନିଜ ଇଚ୍ଛା ବିରୁଦ୍ଧରେ ବାହାରକୁ ଯିବାକୁ ମଧ୍ୟ ପଡ଼ିପାରେ, ଯାହାପରେ ଆପଣ ବିରକ୍ତ ହେବାର ମଧ୍ୟ କାରଣ ହେବନି ପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦେହ ଭଲ ରହିବ, ମାତ୍ର କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଜନିତ କ୍ଳାନ୍ତିବୋଧ କରିବେ। ପ୍ରତ୍ୟେକ ପ୍ରକାରର ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତାରେ ଆଜି ସଫଳ ଯୋଗୁଁ ମନ ଆପଣଙ୍କର ଖୁସି ରହିବ। ଅଫିସରେ ଅପ୍ରିୟ ସତ୍ୟ କହି ସହକର୍ମୀଙ୍କର ଚକ୍ଷୁଶୂଳ ହୋଇପାରନ୍ତି। ମାଲିମକର୍ଦ୍ଦମା ରଚନାତ୍ମକ କାର୍ଯ୍ୟ ଯାତ୍ରା ଗବେଷଣା ତଥା ପରିବହନରେ ମଧ୍ୟ ଲାଭବାନ ସାବ୍ୟସ୍ତ ହେବେ। ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ହସିବା। ଆଜି ନିଜର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ତାହାର ଉପଯୋଗ କରନ୍ତୁ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଦରମା ମିଳି ନାହିଁ ସେମାନେ ଆଜି ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ରହିପାରନ୍ତି ଏବଂ ସାଙ୍ଗସାଥୀଙ୍କ ଠାରୁ ମଧ୍ୟ ଉଦ୍ଧାର ନେଇପାରନ୍ତି। ଆଜି ସାଙ୍ଗମାନଙ୍କ ଠାରୁ ମଧ୍ୟ ଉପହାର ଆପଣଙ୍କୁ ପ୍ରାପ୍ତି ହେବ। କେହି ଆପଣଙ୍କୁ ହୃଦୟରୁ ପ୍ରଶଂସା ମଧ୍ୟ କରିବେ। ଆଜି ଆପଣଙ୍କ ଉପରେ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ହେବ ଏବଂ ସଫଳତା ପାଇଁ
ଆପଣ ସମର୍ଥଶାଳୀ ମଧ୍ୟ ହେବେ। ଆଜି ଘରର କୌଣସି ସଦସ୍ୟ ଆପଣଙ୍କ ସହ ସମୟ କାଟିବାକୁ ଜିଦ୍ ମଧ୍ୟ ଧରିପାରନ୍ତି। ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ଲାଗିପାରେ। ଆପଣ ଏବଂ ଆପଣଙ୍କର ପ୍ରିୟଜନ ଆଜି ନିଜେ ନିଜକୁ ନିଜର ସୁନ୍ଦର ଭାବନା ଜଣାଇ ମଧ୍ୟ ପାରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ତୁଳସୀ ଚଉରାର ମାଟିକୁ ମସ୍ତକରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସକାଳୁ ସକାଳୁ ବନ୍ଧୁଙ୍କ ଅନୁରୋଧରେ କୌଣସି କାମ କରିବା ସକାଶେ ମନ ବଳାଇବେ। ଅବହେଳା ଯୋଗୁଁ ମଧ୍ୟ କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ସହଯୋଗ ନେବାକୁ ଆଜି ଆପଣ ବାଧ୍ୟ ହେବେ। ମାଲି ମକଦ୍ଦମା, ତର୍କ ବିତର୍କ, ସଭା ସମିତି, ସଂଗଠନ ନିର୍ମାଣ ଏବଂ ପରିବହନ କ୍ଷେତ୍ରରୁ ମଧ୍ୟ ଶୁଭ ଫଳ ପାଇବେ। ପରିସ୍ଥିତିରେ ପଡ଼ି ନିଜକୁ ସଙ୍କୁଚିତ କରି ରଖିବାକୁ ବାଧ୍ୟ ମଧ୍ୟ ହେବେ। ମାତା ପିତାଙ୍କୁ ଅଣଦେଖା କରିବା ଆପଣଙ୍କ ଭବିଷ୍ୟତର ସମ୍ଭାବନାକୁ ଶେଷ କରିଦେବ। ଭଲ ସମୟ ବହୁତ ବିଶେଷ ଅନୁଯାୟୀ ରହିନଥାଏ। ମଣିଷର କର୍ମ ଧ୍ୱନିର ତରଙ୍ଗ ପରି ସାଙ୍ଗରେ ମିଶିକି ଏହା ସଙ୍ଗୀତ ହୁଅନ୍ତି। ଏଣୁ ପରସ୍ପର ବିରୁଦ୍ଧରେ ଯାଇକି କର୍କଶ ଶବ୍ଦରେ ପରିଣତ ହୁଅନ୍ତି। ଆମେ ଯାହା କରୁ ତାହା ହିଁ ପାଉ। ଆଜି ଆପଣ ବୁଝିପାରିବେ ଯେ ନ ବୁଝି ସୁଝି ଧନ ଏବଂ ଅର୍ଥର ଅପଚୟ ଦ୍ୱାରା ଭବିଷ୍ୟତରେ କ'ଣ କ୍ଷତି ହୋଇପାରେ। ଛୋଟ ପିଲା ଆପଣଙ୍କୁ ଆଜି ବ୍ୟସ୍ତ ରଖିବେ। ସୋସିଆଲ ମିଡ଼ିଆରେ ନିଜର ପ୍ରିୟଙ୍କର ଦୁଇ ତିନିଟା ସନ୍ଦେଶ ଆଜି ଦେଖନ୍ତୁ। ଆପଣଙ୍କୁ ଏକ ସୁନ୍ଦର ଆଶ୍ଚର୍ଯ୍ୟ କରିଦେଲା ଭଳି ଅନୁଭବ ହେବ। ଏହି ସମୟ ବିଦେଶରେ ବ୍ୟବସାୟ କରିବା ପାଇଁ ମଧ୍ୟ ଉତ୍ତମ ରହିବ। ରାତ୍ରି ସମୟରେ ମଧ୍ୟ ପରିବାରବର୍ଗଙ୍କ ଠାରୁ ଟିକେ ଦୂରରେ ରହି ଆପଣ ଛାତ ଉପରେ ବା ପାର୍କରେ ସମୟ କାଟିବାକୁ ଚାହିଁବେ। ଆପଣଙ୍କର ବୈବାହିକ ଜୀବନ ଏହାଠାରୁ ଅଧିକ ରଙ୍ଗରେ ଭରା କେବେ ନଥିଲା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଦିନ ଦୁଃଖୀଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବିରକ୍ତି ପ୍ରକାଶ କରି ବିଭିନ୍ନ କଥା କହିବା କାରଣରୁ ବିବାଦ ମଧ୍ୟ ଆଜି ବଢ଼ିପାରେ। ମତାନ୍ତର ଜନିତ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସାହାଯ୍ୟ ପାଇବେ ନାହିଁ। ସାମାଜିକ ଏବଂ ଆନୁଷ୍ଠାନିକ କାର୍ଯ୍ୟରେ ପ୍ରେରଣା ପ୍ରାପ୍ତ ହେବ। ଶିଳ୍ପ ବାଣିଜ୍ୟ ରାଜନୀତି କଳା ସାହିତ୍ୟ ସାମ୍ବାଦିକତା ଏବଂ ପ୍ରଶାସନିକ ସ୍ତରରେ କିଛିଟା ବ୍ୟତିକ୍ରମ ପରିଲକ୍ଷିତ ମଧ୍ୟ ହୋଇପାରେ। ଧ୍ୟାନ ଏବଂ ଆତ୍ମଚିନ୍ତନ ଆପଣମାନଙ୍କ ପାଇଁ ବିଶେଷ ଲାଭକାରୀ ଅଟେ। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନ ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରିବ। ଆଜି ଆପଣଙ୍କୁ ଧନପ୍ରାପ୍ତି ହେଲେ ମଧ୍ୟ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ। ସାଙ୍ଗ ଏବଂ ପରିବାର ଲୋକଙ୍କ ସହ ଆନନ୍ଦର ସମୟ କଟିବ। ଆଜି ଆପଣଙ୍କୁ ସତ୍ୟତାର ସାମ୍ନା ମଧ୍ୟ କରିବାକୁ ପଡ଼ିବ ଏବଂ ତାହା ଯୋଗୁଁ ଆପଣ ନିଜର ପ୍ରିୟଜନଙ୍କୁ ଭୁଲିଯିବାକୁ ନିଷ୍ପତ୍ତି ମଧ୍ୟ ନେବେ। ଆପଣଙ୍କର ଆନ୍ତରିକ ବାଲା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଦିନରେ ବୁଦ୍ଧି ଆଣିବା ପାଇଁ ଆପଣଙ୍କର ସାହାଯ୍ୟ କରିବ। ଆଜି ଆପଣ ଘରର ଛୋଟମାନଙ୍କୁ ନେଇ ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ସମ୍ଭବ ଅଛି କି କାରଣ ଜୀବନସାଥୀଙ୍କର ଠାରୁ ଆପଣଙ୍କୁ କମ୍ ଧ୍ୟାନ ମଧ୍ୟ ଆଜି ମିଳିବ। କିନ୍ତୁ ଦିନର ଶେଷରେ ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ପାଇଁ ହିଁ କିଛି କରିବାରେ ସେ ବ୍ୟସ୍ତ ଥିଲେ। ଆପଣଙ୍କ ପାଇଁ ଆଜି ପ୍ରତିକାର ରହିଛି ବ୍ରାହ୍ମଣମାନଙ୍କୁ ଭୋଜନ ଏବଂ ଦକ୍ଷିଣା ପ୍ରଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦୀର୍ଘଦିନର ଅଭ୍ୟାସ ପୂରଣ ହେବା କାରଣରୁ ମନ ପ୍ରଫୁଲ୍ଲ ରହିବ। ବନ୍ଧୁଙ୍କ ସହିତ ମନମାଳିନ୍ୟ ଯୋଗୁଁ ଉଦାସ ମଧ୍ୟ ରହିପାରନ୍ତି। ଯାତ୍ରା ସମୟରେ ଅସାବଧାନତାବଶତଃ ଦ୍ରବ୍ୟ ନଷ୍ଟ ମଧ୍ୟ ହୋଇପାରେ। କଳା ସାହିତ୍ୟ ପ୍ରଶାସନ ସାମ୍ବାଦିକତା ରାଜନୀତି ସାଂଗଠନିକ କାର୍ଯ୍ୟରେ ସମସ୍ୟା ଆପଣ ଛାଏଁ ସମାଧାନ ହୋଇଯିବ। ଭଲ ଜୀବନ ପାଇଁ ନିଜର ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିତ୍ୱରେ ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ। ଆପଣ ସଞ୍ଚୟ କରିଥିବା ଧନ ଆଜି ଆପଣଙ୍କ କାମରେ ଆସିବ, କିନ୍ତୁ ତାହା ସହିତ ଏହି ଧନ
ଖର୍ଚ୍ଚ ହୋଇଯିବାର ମଧ୍ୟ ଦୁଃଖ ଆପଣଙ୍କୁ ହୋଇପାରେ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିବେ ଯଦି ଆପଣଙ୍କୁ ଦରକାର ପଡ଼ିବ। ଆଜି ହଠାତ୍ ନିଜର ଆତ୍ମୀୟ ମିତ୍ରଙ୍କୁ ଦେଖା ମଧ୍ୟ କରିପାରନ୍ତି। କାର୍ଯ୍ୟାଳୟରେ ଆପଣଙ୍କର ଶତ୍ରୁ ଆପଣଙ୍କୁ ଆଜି ଭଲ କାର୍ଯ୍ୟ କରିବାରୁ ମିତ୍ର ପାଲଟିଯିବେ। ଶୀଘ୍ର କାମ ସାରି ପରିବାର ବର୍ଗଙ୍କ ସହ କୁଆଡ଼େ ବୁଲିବାକୁ ଯିବାର ଯୋଜନା କରିପାରନ୍ତି। ଏହା ସହ ପରିବାର ଲୋକ ମଧ୍ୟ ଏପରି କଲେ ଖୁସି ହେବେ ଏବଂ ଆପଣ ମଧ୍ୟ ଆଜି ତାଜା ଅନୁଭବ କରିପାରିବେ। ଆପଣଙ୍କର ଜୀବନସାଥୀ ଗୋଟିଏ ଦେବଦୂତ ପରି ଆପଣଙ୍କର ଧ୍ୟାନ ରଖିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ଭଗବାନଙ୍କ ନିକଟରେ ଖେଚୁଡ଼ି ପ୍ରସାଦର ଭୋଗ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ଭୁଲ ଖବର ପାଇ ବିବ୍ରତ ମଧ୍ୟ ହୋଇପାରନ୍ତି। ବନ୍ଧୁଙ୍କ ସମ୍ମୁଖରେ ପ୍ରିୟ କଥା କହି ଭୁଲ ବୁଝାମଣା ହେତୁକ ସମସ୍ୟାକୁ ସୁଧାରି ନେବେ। ପାଖ ପଡ଼ୋଶୀମାନେ କିମ୍ବା ଈର୍ଷାପରାୟଣ ବ୍ୟକ୍ତିମାନେ ପରୋକ୍ଷ ଶତ୍ରୁତା କରିପାରନ୍ତି। ଆଲୋଚନା ମାଧ୍ୟମରେ ଭଦ୍ର ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଜୀବନ ତୃପ୍ତି ଏବଂ ସନ୍ତୁଷ୍ଟ ସାଧନ ରଖିବା ପାଇଁ ନିଜ ମାନସିକ ଦୃଢ଼ତାର ବୃଦ୍ଧି କରନ୍ତୁ। ଆଜି କୌଣସି ଏମିତି ସମ୍ପର୍କୀୟଙ୍କୁ ଉଦ୍ଧାର ଦିଅନ୍ତୁ ନାହିଁ ଯେଉଁମାନେ ଆପଣଙ୍କର ପୁରୁଣା ଉଦ୍ଧାର ଫେରାଇ ନାହାନ୍ତି। ନିଜର ଆନ୍ତରିକ ସମୟସୀମାକୁ ଲଗାନ୍ତୁ। ଏହା ଆପଣଙ୍କୁ ଏବଂ ଆପଣଙ୍କର ପରିବାର ଲୋକଙ୍କୁ ଖୁସି ଏବଂ ଶାନ୍ତି ପ୍ରଦାନ କରିବ। ଆପଣଙ୍କର ପ୍ରିୟ ଆଜି ଆପଣଙ୍କୁ ଦିନଯାକ ମନେ ପକାଇବେ। ତାଙ୍କୁ କୌଣସି ମନୋହର ଉପହାର ଦେବାକୁ ମଧ୍ୟ ଯୋଜନା କରନ୍ତୁ ଏବଂ ତାହାଦ୍ୱାରା ତାଙ୍କ ପାଇଁ ଗୋଟିଏ ସୁନ୍ଦର ଦିନର ପରିବର୍ତ୍ତନ ହେବା ପାଇଁ ମଧ୍ୟ ଭାବନ୍ତୁ। ଯଦି ଆପଣଙ୍କୁ ଗୋଟିଏ ଦିନ ପାଇଁ ଛୁଟିରେ ଯିବାର ଅଛି ତାହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ନଥିବା ଅବସ୍ଥାରେ ବି ସବୁ କାର୍ଯ୍ୟ ସଠିକ୍ ଭାବରେ ଚାଲିବ। ଯଦିଓ କୌଣସି ବିଶେଷ କାରଣରୁ କିଛି ଅସୁବିଧା ସୃଷ୍ଟି ବି ହୋଇଯାଏ ତାହେଲେ ବି ଆପଣ ଫେରିବା ପରେ ତାକୁ ଆରାମରେ ସମାଧାନ କରିପାରିବେ। ରାତିରେ ଅଫିସରେ ଫେରିବା ସମୟରେ ସାବଧାନ ହୋଇ ଗାଡ଼ି ଚଳାଇବେ। ଦୁର୍ଘଟଣା ମଧ୍ୟ ହୋଇପାରେ ଏବଂ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ମଧ୍ୟ ହୋଇପାରନ୍ତି। ଆପଣ ଅନୁଭବ କରିବେ କି ଆପଣଙ୍କ ଜୀବନସାଥୀଙ୍କର ମନ ମହୁଠୁ ବି ଅଧିକ ମିଠା ଅଛି। ଆପଣଙ୍କ ପାଇଁ ଆଜି ପ୍ରତିକାର ଅଛି। କିଛି ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମତାନ୍ତର ଜନିତ ମାନସିକ ଅଶାନ୍ତି କ୍ରମଶଃ ବୃଦ୍ଧି ପାଇବା କାରଣରୁ ମନରେ ସରସତା ରହିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆକସ୍ମିକ ଭାବେ କଳହର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆଜିର ପ୍ରତ୍ୟୁଷ ଯାତ୍ରାରେ ବନ୍ଧୁଙ୍କ ସହାୟତାରେ ସଫଳତା ପ୍ରାପ୍ତ ହେବ। ରପ୍ତାନୀ କାରବାର ଏଜେନ୍ସି ସାମ୍ବାଦିକତାରେ ପ୍ରଶଂସିତ ହେବେ। ନିଜକୁ ଆଜି ମାନସିକ ଭାବରେ ଖୁସି ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। କୌଣସି ବଡ଼ ସଂସ୍ଥାନରେ ଜଡ଼ିତ ହେବା ଆପଣମାନଙ୍କ ପାଇଁ ଅତି ଲାଭଦାୟକ ସାବ୍ୟସ୍ତ ହୋଇଯିବ। ଯଦି ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିଯାଇପାରେ କିନ୍ତୁ ଆପଣଙ୍କୁ ଚିନ୍ତାମୁକ୍ତ ହୋଇ ନିଜର ଘନିଷ୍ଠ ବନ୍ଧୁ ଏବଂ ପରିବାର ଲୋକଙ୍କ ମଧ୍ୟରେ ଖୁସିର ସମୟ ଖୋଜିବାକୁ ଚେଷ୍ଟା କରିବା କଥା। ଆପଣଙ୍କ ପ୍ରେମର ରାସ୍ତା ଏକ ସୁନ୍ଦର ଗତି ଆଡ଼କୁ ଯାଇପାରେ। ଆଜି ଆପଣଙ୍କୁ ପ୍ରେମର ସ୍ୱର୍ଗୀୟ ଅନୁଭବ ମଧ୍ୟ ପ୍ରାପ୍ତ ହେବ। ନିଜର ସାଥୀଙ୍କୁ ଆଜି କମ୍ ଭାବନ୍ତୁ ନାହିଁ। କୌଣସି ବେକାର କାମରେ ଆପଣ ନିଜର ସମୟକୁ ନଷ୍ଟ କରିପାରନ୍ତି। ଆଜି ଆପଣ ଅନୁଭବ କରିବେ କି ଜୀବନସାଥୀଙ୍କ ସାଙ୍ଗରେ ରହିବା କେତେ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ନଦୀ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟାର ଗୁଳା କରି ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଯେଉଁ ଜିନିଷଟି ନ ପାଇ ବ୍ୟସ୍ତ ହେଉଥିଲେ ସହକର୍ମୀଙ୍କ ମାଧ୍ୟମରେ ତାହା ଅତି ସୁବିଧାରେ ପାଇଯିବେ। କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ମଧ୍ୟ ପାଇବେ। ବନ୍ଧୁଙ୍କ ସହିତ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ମଧ୍ୟ ହୋଇପାରେ।
ପ୍ରତ୍ୟେକ କ୍ଷେତ୍ରରେ ଭାବିଚିନ୍ତି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହେବ। ଆଜିର ଯାତ୍ରା ଅବଶ୍ୟ ସଫଳ ହେବ। ଆପଣଙ୍କର ଆକର୍ଷିତ ବ୍ୟବହାର ଆପଣଙ୍କ ଆଡ଼କୁ ଟାଣି ଆସିବ। ଆଜି ଆପଣଙ୍କ ପାଇଁ ଭଲ ଲାଭର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ଆପଣ ଆପଣଙ୍କର କ୍ରୋଧ କରିବାର ସ୍ୱଭାବ ପାଇଁ ସେ ସୁଯୋଗକୁ ହରାଇ ପାରନ୍ତି। ଯେଉଁ ବନ୍ଧୁବାନ୍ଧବଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ତାଙ୍କୁ ଆଜି ଦେଖା କରିବାକୁ ଯାଆନ୍ତୁ। ନିଜର ପ୍ରିୟ ସହିତ ବୁଲାବୁଲିରେ ଯିବାବେଳେ ଜୀବନକୁ ପୁରା ସମର୍ପଣ ସହ ବଞ୍ଚନ୍ତୁ। ଯେଉଁମାନେ କଳା ଏବଂ ରଙ୍ଗମଞ୍ଚଠୁ ଜଡ଼ିତ ଅଛନ୍ତି ସେଇମାନଙ୍କୁ ମଧ୍ୟ ନିଜର କୌଶଳ ଦେଖାଇବାର ସୁଯୋଗ ଆଜି ପ୍ରାପ୍ତ ହେବ। ଆଜି ଆପଣଙ୍କର ପତ୍ନୀ ପ୍ରେମିକାଙ୍କ ସହ ଅଧିକ ସମୟ କାଟିବାକୁ ଆପଣଙ୍କୁ ମିଳିପାରେ, ଯାହାଦ୍ୱାରା ସେ ବା ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ବହୁତ ଖୁସି ମଧ୍ୟ ହେବେ। ହୋଇପାରେ କି ଆପଣଙ୍କର ମାତାପିତା ଆପଣଙ୍କର ଜୀବନସାଥୀଙ୍କୁ ଗୋଟେ ବିଶେଷ ଆଶୀର୍ବାଦ ଦେବେ, ଯାହା କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବୃଦ୍ଧି ଆସିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କର ପୂଜାରାଧନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ସୁବିଧାରେ ସମ୍ପୂର୍ଣ୍ଣ ହେବା କଷ୍ଟକର ହେବ। କର୍ମକ୍ଷେତ୍ରରେ ଅର୍ଥ ଏବଂ ସମ୍ମାନ ପାଇପାରେ କୌଣସି ଅସୁବିଧା ହେବ ନାହିଁ। ଆଲୋଚନା ପରିସରରେ ମିଥ୍ୟା ଭାଷଣରୁ ସମାଲୋଚନାର ପାତ୍ର ହେବାକୁ ମଧ୍ୟ ପଡ଼ିପାରେ। ସାହିତ୍ୟ ଚଳଚ୍ଚିତ୍ର ନିର୍ମାଣ ପରିବହନ ସଭା ସମିତି କ୍ଷେତ୍ରରେ ଆଶାତୀତ ସଫଳତା ହାସଲ କରିବେ। ପିଲାମାନଙ୍କ ସହ ମଧ୍ୟ ଆପଣ ଶାନ୍ତି ପାଇବେ, ଛୁଆମାନଙ୍କର ଯତ୍ନ ମଧ୍ୟ ନେବେ। ଆପଣଙ୍କର କୌଣସି ସହକର୍ମୀ ଆପଣଙ୍କର ମୂଲ୍ୟବାନ ବସ୍ତୁକୁ ଚୋରି କରିପାରେ, ସେଥିପାଇଁ ଆଜି ସାବଧାନ ରୁହନ୍ତୁ ଏବଂ ମୂଲ୍ୟବାନ ସାମଗ୍ରୀକୁ ଯଥାସମ୍ଭବ ଦାୟିତ୍ୱର ସହ ରଖନ୍ତୁ। ହଠାତ୍ ମିଳିଥିବା କୌଣସି ଭଲ ଖବର ଆପଣଙ୍କର ଉତ୍ସାହକୁ ବଢ଼ାଇ ଦେବ। ପରିବାର ଲୋକଙ୍କ ସହିତ ଏହାକୁ ବାଣ୍ଟିବା ଆପଣଙ୍କୁ ଏହା ଉଲ୍ଲାସରେ ଭରି ଦେବ। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ମିଳିବ। ଆପଣ କୌଣସି ବଡ଼ ଯୋଜନା କିମ୍ବା ଘଟଣାରେ ଭାଗିଦାର ମଧ୍ୟ ହୋଇପାରନ୍ତି, ଯାହା ପାଇଁ ଆପଣଙ୍କୁ ପ୍ରଶଂସା ଏବଂ ପୁରସ୍କାର ମଧ୍ୟ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦିଆଯାଉଛି କି ସେମାନେ ସାଙ୍ଗସାଥୀଙ୍କ ମେଳରେ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। ଆଗାମୀ ଦିନମାନଙ୍କରେ ସାଙ୍ଗସାଥୀ ମିଳିପାରିବେ, କିନ୍ତୁ ପାଠପଢ଼ାର ଏ ସମୟ ଆଉ ଆସିବ ନାହିଁ। ଆପଣଙ୍କର ବୈବାହିକ ଜୀବନର ସବୁଦିନ ଅପେକ୍ଷା ଆଜିର ଦିନଟି ସବୁଠୁ ଉତ୍ତମ ରହିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମହା ମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏମିତି ପ୍ରତିଦିନ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।